କଂଗ୍ରେସର ହେବ କାୟା ପରିବର୍ତ୍ତନ। 2024 ନିର୍ବାଚନ ପୂର୍ବରୁ ବଦଳିବେ କି ରାଜ୍ୟ କଂଗ୍ରେସ ମଙ୍ଗୁଆଳ। ଶରତ କହିଲେ ପିସିସିରୁ ତୃଣମୂଳ ସ୍ତର ଯାଏ ସଂଗଠନ ନେବ ନୂଆ ରୂପ। ଅତୀତର ଭୁଲକୁ ଦୋହରାଇବ ନାହିଁ ଦଳ। ଗୋଟିଏ ପରିବାରରୁ ମିଳିବ ଜଣକୁ ଟିକେଟ। କଂଗ୍ରେସରେ ପୁଣି ଉଠିଲା ନେତୃତ୍ୱ ପରିବର୍ତ୍ତନର ସ୍ୱର। ଅସଜଡ଼ା କଂଗ୍ରେସକୁ ସଜାଡ଼ିବାକୁ ଏଆଇସିସି କରିଛି କି ଗେମ୍ ପ୍ଲାନ। ଏଆଇସିସି ସାଧାରଣ ସମ୍ପାଦକ ଶରତ ରାଉତଙ୍କ ସଙ୍କେତକୁ ନେଇ ଦଳରେ ଚର୍ଚ୍ଚା। ଡିସେମ୍ବର ମାସରେ ଓଡ଼ିଶା କଂଗ୍ରେସରେ ବଡ଼ ଧରଣ ସାଂଗଠନିକ ପରିବର୍ତ୍ତନ କରିବାକୁ ଏଆଇସିସି ପ୍ରସ୍ତୁତି ଆରମ୍ଭ କରିଛି। 23 ବର୍ଷ ଧରି କଂଗ୍ରେସ କ୍ଷମତା ବାହାରେ ଥିବାରୁ 5ଟି ରାଜ୍ୟର ନିର୍ବାଚନ ଫଳାଫଳ ପରେ ଓଡ଼ିଶାକୁ ଫୋକସ୍ କରିବ ଏଆଇସିସି। ପ୍ରଥମେ ପିସିସି ଠାରୁ ତୃଣମୂଳ ସ୍ତର ଯାଏ ସଂଗଠନକୁ ନୂଆ ରୂପ ଦେବ ଦଳ। ଏହାସହ ଉଦୟପୁର ଚିନ୍ତନ ବୈଠକରେ ଯେଉଁ ସବୁ ନିଷ୍ପତ୍ତି ନିଆଯାଇଛି ତାକୁ ଓଡ଼ିଶାରେ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ଦଳ ଲକ୍ଷ୍ୟ ରଖିଛି। ପରିବାରରେ ଜଣକୁ ଟିକେଟ୍ ନିଷ୍ପତ୍ତିକୁ ମଧ୍ୟ କଡ଼ାକଡ଼ି ପାଳନ କରିବାକୁ ଏଆଇସିସି ଗୁରୁତ୍ୱ ଦେଇଛି। 2019 ନିର୍ବାଚନରେ ଦଳ ଯେଉଁ ଭୁଲ କରିଥିଲା ତାର ଆଉ ପୁନରାବୃତ୍ତି ହେବ ନାହିଁ ବୋଲି ନେତା ଏ ଯୁକ୍ତି ବାଢ଼ିଛନ୍ତି। ସମୟର ଆବଶ୍ୟକତାକୁ ନଜରରେ ରଖି ଦଳରେ ଏପରି ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି ବୋଲି ଶରତ ରାଉତ କହିଛନ୍ତି, ଯାହାକୁ ନେଇ କଂଗ୍ରେସରେ ପୁଣି ସତେଜ ହୋଇଛି ନେତୃତ୍ୱ ପରିବର୍ତ୍ତନ ସ୍ୱର। ସେହିପରି ଉଦୟପୁର ଚିନ୍ତନ ବୈଠକରେ ନିଆଯାଇଥିବା ନିଷ୍ପତ୍ତିକୁ ଓଡ଼ିଶାରେ କାର୍ଯ୍ୟକାରୀ କରାଯିବ ବୋଲି ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି। ଉଦୟପୁର ଚିନ୍ତନ ଶିବିରରେ ନିଷ୍ପତ୍ତି ହୋଇଥିଲା, ସାଂଗଠନିକ ପୁନର୍ବିନ୍ୟାସ ହେବ ଏବଂ ସାଂଗଠନିକ ପଦପଦବୀ କେଉଁମାନେ ରହିବେ ଏବଂ କ'ଣ ମିନିମମ୍ କର୍ତ୍ତବ୍ୟ ତାଙ୍କର କାର୍ଯ୍ୟ କରିବେ, ସେ ଯେଉଁ ନିଷ୍ପତ୍ତି ସବୁ ହୋଇଥିଲା ତାକୁ କାର୍ଯ୍ୟକାରୀ କରାଇବା ପାଇଁ ଆମକୁ ସୁଯୋଗ ମିଳିନାହିଁ। ଏବଂ ମୁଁ ଭାବୁଛି ଏଇ ଯେଉଁ ନିର୍ବାଚନ ବର୍ତ୍ତମାନ 5ଟି ରାଜ୍ୟରେ ଚାଲିଛି, ଏ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯିବ 3 ତାରିଖ ବେଳକୁ। ତେଣୁ ଡିସେମ୍ବର ପ୍ରଥମ ସପ୍ତାହଠୁ ଆମର ସାଂଗଠନିକ ପୁନର୍ବିନ୍ୟାସ କାର୍ଯ୍ୟ ଆରମ୍ଭ ହେବ। ଗୋଟେ ଫ୍ୟାମିଲିରୁ ଗୋଟିଏ ଟିକେଟ୍, ଆଉ ଗୋଟେ ପରିବାର 5ଟା ଟିକେଟ୍, ଶଳା ପାଇବ ଟିକେଟ୍, ବିଣେଇ ପାଇବ ଟିକେଟ୍, ଭଉଣୀ ପାଇବ ଟିକେଟ୍, ସ୍ତ୍ରୀ ପାଇବ ଟିକେଟ୍, ପୁଅ ପାଇବ ଟିକେଟ୍, ବାପ ପାଇବ ଟିକେଟ୍, ମୁଁ ତା ପରେ ଏଆଇସି ଯାହା କରିବ ଗୋଟେ ନିୟମ କରିବ ନା, ୱାନ୍ ମ୍ୟାନ୍ ବାସ୍, ୱାନ୍ ଫ୍ୟାମିଲି, ୱାନ୍ ଟିକେଟ୍। କେବଳ ସୁର କି ଶରତ ନୁହନ୍ତି, ଉଦୟପୁରର ଚିନ୍ତନ ବୈଠକରେ ନିଆଯାଇଥିବା ନିଷ୍ପତ୍ତି କାର୍ଯ୍ୟକାରୀକୁ ନେଇ ରାଜ୍ୟ କଂଗ୍ରେସର ଅନ୍ୟ ବରିଷ୍ଠ ଯୁବନେତାମାନେ ମୁହାଁମୁହିଁ ହୋଇଛନ୍ତି। ପରିବାରରେ ଜଣକୁ ଟିକେଟ୍ ଦେବା ସପକ୍ଷରେ ଦଳର ଯୁବନେତାମାନେ ଯୁକ୍ତି ବାଢ଼ିଥିବା ବେଳେ ବରିଷ୍ଠମାନେ ଦକ୍ଷତା ଆଳରେ ଟିକେଟ୍ ମିଳୁ ବୋଲି ପରାମର୍ଶ ଦେଇଛନ୍ତି। ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ, ଲୋକମାନଙ୍କ କାମ କରିବା ପାଇଁ ଯେଉଁମାନେ ଆଗେଇ ଆସିବେ ଏବଂ ଲୋକମାନଙ୍କ ଦ୍ୱାରା ଆଦୃତ ହେବେ ସେମାନେ ଟିକେଟ୍ ପାଇବାରେ କିଛି ଅସୁବିଧା ହେବ ନାହିଁ। ପରିବାରରେ କିଏ ଛିଡ଼ା ହେବ ମୁଁ ଥରେ କହିଲି, ପରିବାରରେ ଜଣେ ଛିଡ଼ା ହେବ କି ନାହିଁ ସେ ନିଷ୍ପତ୍ତି ତାର ଦକ୍ଷତା ଉପରେ ନିର୍ଭର କରେ। ଗୋଟିଏ ଟିକେଟ୍, ଗୋଟିଏ ଲୋକକୁ ଗୋଟିଏ ଟିକେଟ୍ ଦେବା ଦରକାର। ଦେଖନ୍ତୁ ପରିବାରରେ ବାପା ରାଜନୀତି କରୁଛି, ପୁଅ ବି ମଧ୍ୟ ସାଂଗଠନିକ ଦକ୍ଷତାରେ ସେ ବି ବୁଲୁଛି, ଅନେକ ସମୟରେ ଦେଖନ୍ତି ଗୋଟିଏ ଟିକେଟ୍, ଗୋଟିଏ ପରିବାରକୁ ଗୋଟିଏ ଟିକେଟ୍, ଯାହା ଆମର କଂଗ୍ରେସର ଯିଏ ହାଇକମାଣ୍ଡ ଆଉ ଯିଏ ପ୍ରଦେଶ କଂଗ୍ରେସ କମିଟି ସଭାପତି ଯାହା ନିଷ୍ପତ୍ତି କରିବେ ତାହା ନିଶ୍ଚିତ ଭାବରେ ଏଠି କାର୍ଯ୍ୟକାରୀ ହେବ। ରାଜ୍ୟରେ କଂଗ୍ରେସ କିଭଳି କ୍ଷମତାକୁ ଫେରିବ ସେଥିପାଇଁ ସମସ୍ତ ପ୍ରକାର କସରତ ଆରମ୍ଭ କରିଛି କଂଗ୍ରେସ। ବିଶେଷ କରି ଯେଉଁ ନବସଂକଳ୍ପ ଉଦୟପୁରରେ ନିଆଯାଇଥିଲା ତାକୁ କିଭଳି ଭାବରେ ରାଜ୍ୟରେ ଇମ୍ପ୍ଲିମେଣ୍ଟ କରାଯିବ ସେଥିପାଇଁ ପ୍ରଦେଶ କଂଗ୍ରେସ ଚିନ୍ତା କରୁଛି। ଯେ ଗୋଟେ ପରିବାର ଗୋଟେ ଟିକେଟ୍, କଂଗ୍ରେସ ବିରୁଦ୍ଧରେ ସବୁଠୁ ବଡ଼ ଆଲିଗେସନ୍ ହେଲା ପରିବାରବାଦ। ତେଣୁ କଂଗ୍ରେସର ଅଧିକାଂଶ ନେତା ବର୍ତ୍ତମାନ ଦେଖାଯାଉଛି ଯେ ସେମାନେ ତାଙ୍କର ନୂଆ ପିଢ଼ିକୁ କେମିତି ଆଗକୁ ବଢ଼ିବେ ସେଥିପାଇଁ ବେଶୀ ବ୍ୟସ୍ତ ଅଛନ୍ତି, ବ୍ୟଗ୍ର ଅଛନ୍ତି। ତେଣୁ ଏଇ ନିଷ୍ପତ୍ତିଟିକୁ ନେଇକି କଂଗ୍ରେସ ନେତାମାନଙ୍କର ଯେଉଁ କ୍ଷମତା ଲିପ୍ସା ସେଇ ଆଗରେ ବର୍ତ୍ତମାନ ଏଇ ନିଷ୍ପତ୍ତିକୁ କିଭଳି କାର୍ଯ୍ୟକାରୀ ହେବ ଇଏ ହାଇକମାଣ୍ଡଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ମୁଦ୍ଦା ହେଇକି ବର୍ତ୍ତମାନ ଦେଖାଦେଇଛି କଂଗ୍ରେସର ଶୀର୍ଷ ନେତୃତ୍ୱ ପାଇଁ। କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନକୁ ନେଇ ବିବାଦ ଦଳ ପାଇଁ କିଛି ନୂଆ ନୁହେଁ। ଏବେ ଦେଖିବାର କଥା 5ଟି ରାଜ୍ୟର ଫଳାଫଳ ପରେ ଏଆଇସିସି ଓଡ଼ିଶା କଂଗ୍ରେସରେ କି ପରିବର୍ତ୍ତନ ଆଣୁଛନ୍ତି, କାରଣ ଏଆଇସିସି ଅଧ୍ୟକ୍ଷ ଦାୟିତ୍ୱ ନେବାରେ ବର୍ଷେ ପରେ ମଧ୍ୟ ରାଜ୍ୟ କଂଗ୍ରେସକୁ ସେତେଟା ଫୋକସ୍ କରିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।